ଜୟ ଜଗନ୍ନାଥ। ମୁଁ ପରଶୁରାମ ବିଶ୍ୱାଳ, ଜନତା ଦରବାର ପାର୍ଟିର ରାଷ୍ଟ୍ରୀୟ ସଭାପତି। ଆଜିର ମୁଖ୍ୟ ବିଷୟ ହେଉଛି, ଆପଣମାନେ ଜାଣିଛନ୍ତି, ଆମ ପାର୍ଟିର ଚିହ୍ନ ପଳେଇ ଆସିଛି। ଆଉ ଆମର ଚିହ୍ନ ହେଉଛି ହକି ଆଉ ବଲ୍। ଯେହେତୁ ଆମ ପାର୍ଟିର ଚିହ୍ନ ପଳେଇ ଆସିଛି, ମୋର କହିବାର ମୁଖ୍ୟ କାରଣ ହେଉଛି, ଆଉ କାଳ ବିଳମ୍ବ ନ କରି ଯେଉଁମାନେ ଇଚ୍ଛୁକ ବ୍ୟକ୍ତି, ସଚୋଟ ବ୍ୟକ୍ତି, ଯେଉଁମାନେ ଚାହାନ୍ତି ରାଜନୀତି କରିବା ପାଇଁ, ଜନତାଙ୍କ ସେବା କରିବା ପାଇଁ, ଆଉ ବିଳମ୍ବ ନ କରି ଜଲ୍ଦି ନିଜର ମତାମତ ମେସେଜ ମାଧ୍ୟମରେ ଆମକୁ ଜଣାନ୍ତୁ। ଆଉ ଜଲ୍ଦି ଆପଣଙ୍କୁ ଟିକଟ ମିଳିଲେ ଆପଣଙ୍କୁ ପ୍ରଚାର କରିବାକୁ ସହଜ ହେବ, ଲୋକଙ୍କ ପାଖରେ ଆମର ଆଭିମୁଖ୍ୟ ପହଞ୍ଚାଇବାକୁ ସହଜ ହେବ। ଆଉ ଆମେ ସାମାନ୍ୟ ଖର୍ଚ୍ଚରେ ନିର୍ବାଚନ ଲଢ଼ିବାକୁ ଯାଉଛୁ। ସାମାନ୍ୟ ମାନେ ଆପଣଙ୍କର ମାଇକରେ ପ୍ରଚାର ହେବ, ସବୁଠି ଆମର ପୋଷ୍ଟର ବ୍ୟାନର ଟିକେ ଲାଗିବ। ଆଉ ଆମର ଯାହା ମ୍ୟାନିଫେଷ୍ଟୋ, ଇସ୍ତାହାର, ଆମେ ସରକାରକୁ ଆସିଲେ କରିବୁ କ'ଣ, ତାହା ପ୍ରତ୍ୟେକ ଘରେ ଆମେ ବାଣ୍ଟିବାକୁ ଯାଉଛୁ। ଆଉ ଏଇ ଯେଉଁ ଖର୍ଚ୍ଚ ହେଉଛି, ଯେଉଁମାନେ ଆମ ପାର୍ଟିରେ ସାମିଲ ହେଉଛନ୍ତି, ସେମାନେ ମଧ୍ୟ ଆମକୁ କିଛି ଦାନ କରୁଛନ୍ତି। ସେଇ ଖର୍ଚ୍ଚରେ ଆମେ ନିର୍ବାଚନ ଲଢ଼ିବୁ। ଆମେ କୌଣସି କର୍ପୋରେଟ ସେକ୍ଟରଙ୍କ ପାଖରୁ ଟଙ୍କା ଆଣିବାର ନାହିଁ, କଳା ଟଙ୍କାରେ ରାଜନୀତି କରିବାର ନାହିଁ କି ନିର୍ବାଚନ ଲଢ଼ିବାର ନାହିଁ। ଇଏ ଆମେ ସ୍ପଷ୍ଟ କରିଦେଉଛୁ ସମସ୍ତଙ୍କୁ। ଆଉ ଆମେ ଯଦି ସବୁ ସାଧାରଣ ଲୋକ ଏକାଠି ହେଇଯିବୁ, ତଳ ସ୍ତର ଲୋକ ଯଦି ସବୁ ଏକାଠି ହେଇଯିବୁ, ତାହେଲେ ଯେଉଁମାନେ ଅର୍ଥବଳ ରାଜନୀତି କରୁଛନ୍ତି, ଯେଉଁମାନେ ଟଙ୍କା ବାଣ୍ଟି ଭୋଟ କିଣୁଛନ୍ତି, ସେମାନେ କେବେ ବି ଜିତି ପାରିବେନି, ଆପଣ ମନେ ରଖନ୍ତୁ। ତେଣୁ ଇଏ ହେଉଛି ସବୁଠାରୁ ଭଲ ସମୟ ଆସିଛି ଆପଣ ସମସ୍ତଙ୍କ ପାଇଁ। ଆଉ ଇଏ ସମୟ ଅତିବାହିତ ହେଲେ ପୁଣି ଆମକୁ ଅପେକ୍ଷା କରିବାକୁ ପଡ଼ିବ ପୁଣି 5 ବର୍ଷ। ତେଣୁ ଏ ସୁଯୋଗକୁ କେହି ହାତ ଛଡ଼ା କରନ୍ତୁ ନାହିଁ। ଆଉ ଗୋଟେ କଥା ମନେ ରଖନ୍ତୁ, ଧର୍ମର କେବେ ପରାଜୟ ହେଇନାହିଁ, ଧର୍ମର ବିଜୟ ସୁନିଶ୍ଚିତ। ଯଦି ଏ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗେ, ତାହେଲେ ମେସେଜ ମାଧ୍ୟମରେ ଆମକୁ ନିଜର ମତାମତ ଜଣାନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।